Hello everyone, welcome to my new mini vlog। ସାଙ୍ଗମାନେ, ଆଜି ଆମ ଘରକୁ କୁଣିଆ ଆସିବାର ଅଛି, ତ ମୁଁ ଲାଗି ପଡ଼ିଥିଲି ରୋଷେଇ କାର୍ଯ୍ୟକ୍ରମରେ। ଆଳୁ, ଟମାଟୋ, ପିଆଜ, ପପେୟା ମୁଁ ସବୁ ଆ ଭିତରେ କାଟିବା ମଧ୍ୟରେ ପରିବା ମା ଚିକେନ ନେଇ ଆସିଥିଲେ। ମୁଁ ଆଉ ଡେରି ନକରି ପପେୟା ଆଉ ଆଳୁକୁ ଭଲ ଭାବେ ଭାଜି ନେଇଥିଲି। ତାପରେ ତେଲ ପକେଇ ଦେଇଥିଲି। ତାପରେ ତେଲ ଟିକିଏ ଗରମ ହେବା ପରେ ମୁଁ ଚିନି, ତେଜପତ୍ର ଆଡ୍ କରିଦେଇ ପିଆଜ ପକେଇ ଦେଇଥିଲି। ପିଆଜ ଟିକେ ନାଲି ହେବା ପରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକେଇ ଦେଇଥିଲି। ରସୁଣ ପେଷ୍ଟ ପକେଇ ଦେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ମୁଁ ସବୁ ପ୍ରକାର ମସଲା ମଧ୍ୟ ଆଡ୍ କରି ନେଇଥିଲି। ଭିଡ଼ିଓ ବନଉଥାଏ ତ ମୁଁ। ସାଙ୍ଗମାନେ, ମା ଏଠି ଗୋଟିଏ ପରେ ଗୋଟିଏ ମସଲା ପକେଇ ଚାଲିଛନ୍ତି, ତ ମୁଁ ଏଠି ଡାଙ୍ଗେଇ ଚାଲିଛି। ଟମାଟୋ, କଞ୍ଚା ଲଙ୍କା ମଧ୍ୟ ଆଡ୍ କରି ନେଇଥିଲି। ତାପରେ ମସଲା ଭଲ ଭାବେ ଟିକିଏ କଷି ହୋଇଯିବା ପରେ ଚିକେନ ଆଡ୍ କରି ନେଇଥିଲି। ଚିକେନ ପଡ଼ି ସାରିଲା ପରେ ମୁଁ କିଛି ସମୟ ତାକୁ ଡାଙ୍ଗେଇ ନେଇଥିଲି। ଡାଙ୍ଗେଇ ନେଇ ତାପରେ ମୁଁ ଗୋଟିଏ ପାତ୍ର ଢାଙ୍କୁଡ଼ି ନେଇଥିଲି କିଛି ସମୟ ଚିକେନ ସିଝିବା ଲାଗି। ତାପରେ ସାଙ୍ଗମାନେ, ମୁଁ ଢଙ୍କଣା ଖୋଲି ଦେଖେ ତ ଚିକେନ ପୁରା ସିଝିଗଲାଣି। ତ ମୁଁ ତାପରେ ପାଣି ଆଡ୍ କରି ନେଇଥିଲି। ପାଣି ଏଠି ଟିକେ ଭଲ ଭାବେ ଫୁଟିଲା ପରେ ମୁଁ ଧନିଆ ପତ୍ର ଗୁଡ଼ିକୁ ଆଡ୍ କରି ନେଇଥିଲି। ତାପରେ ସାଙ୍ଗମାନେ, ଏବେ ହେଇଗଲା ମୋର ଚିକେନ ତରକାରୀ ରେଡି। ଆପଣମାନଙ୍କୁ ବି ଭଲ ଲାଗେ ନା ଭାତ ସହିତ ଚିକେନ? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କୁଣିଆ ମାନଙ୍କ କଥା କହୁଥିଲି, ସେମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ମୋ ନଣଦ, ନଣଦେଇ, ଦିଅର ଆଉ ସମସ୍ତେ ଆମେ ମିଶିକରି ଖାଇ ଦେଇଥିଲୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।